ଜୟ ଜଗନ୍ନାଥ, ରାଧେ ରାଧେ। ଆଜି ଆମେ ଗୋଟେ ତାଳରେ ଗୋଟେ ପିଠା ବନେଇବା, ତାଳ ପିଠା। ଆପଣମାନେ କିଏ ଜାଣିଛନ୍ତି ତାଳ ପିଠା କେମିତି ହୁଏ? କମେଣ୍ଟ କରିବେ। ତାଳ ପିଠା ବନେଇବା ପାଇଁ ଫାଷ୍ଟ ଆମେ ଗୋଟେ ତାଳ ନେଇଯିବା। ତାଳ ଆଉ ଅରୁଆ ଚାଉଳ, ଗୁଡ଼ ଟିକେ ନେଇକରି ଆମେ ତାଳସଜ ପିଠା ବନେଇବା। ତାଳସଜରେ ତାକୁ ତାପରେ ଛାଣିବା। ଆଉ ଫାଷ୍ଟ ତାଳ ସଜଟାକୁ ନେଇଯିବା। ତାଳ ସଜକୁ ଏମିତି ଭାବରେ ଛଡ଼େଇବା। ଇଏ ମୋ ଶାଶୁମା, ଇଏ ମୋ ଶାଶୁମା ତାଳକୁ ଛଡ଼ଉଛନ୍ତି। ଦେଖନ୍ତୁ କେମିତି ପୁରା ଜୋରସୋର ଲାଗିଛନ୍ତି ତାଳ ଛଡ଼େଇବା ପାଇଁ। ତାଳ ଛଡ଼େଇ ଏମିତି ଏମିତି ଛଡ଼େଇ ଦେବେ। ମୋ ଶାଶୁମା ଟିକେ ନୂଆ ନୂଆ ପିଠା କରିବାକୁ ଟିକେ ଭଲ ପାଆନ୍ତି। ସେ ନେଇ ଆଜି ତାଳ ନେଇକି ଆସିଛନ୍ତି କେଉଁଠୁ, ତାକୁ ଛଡ଼େଇକିରି ଆମର ପିଠା ବନେଇବେ। ଦେଖନ୍ତୁ, ତାଳସଜ ପିଠାଟା ଭଲ ଲାଗେ ଯେ ଖାଇବା ପାଇଁ, ହେଲେ ଟିକେ ବନେଇବା ଟିକେ ଡିଫିକଲ୍ଟ ଲାଗିବ, କିନ୍ତୁ ସହଜ। ବନେଇବା କିଛି କଷ୍ଟ ନୁହେଁ, ପୁରା ସହଜ। ପାଣି ପକାଇ ଏମିତି ଚକୁଡ଼ିବେ, ଚକୁଡ଼ିବେ କସି, ତାପରେ ଆଦେହରୁ ସବୁ ରସ ବାହାର କରିଦେବେ। ଏମିତି ବାହାର କରିସାରି ତାକୁ ଆମେ ଏବେ ନେଇଯିବା ଚାଉଳ। ଚାଉଳକୁ ଶୁଖେଇଦେବା ଫାଷ୍ଟ, ଟିକେ ବତୁରେଇ ଦେବା, ତାପରେ ଚାଉଳକୁ ସବୁ ଶୁଖେଇଦେବା। ଶୁଖେଇକିରି ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିବା। କିଛି ସମୟ ଶୁଖିଗଲା ପରେ ଟିକେ ଯେମିତି ପାଣି ବାଜିଗଲେ, ଆମର ଯେମିତି ମଣ୍ଡା ପିଠା ପାଇଁ ଚାଉଳ ତିଆରି ହୁଏ, ସେମିତି ଚାଉଳ ଆମେ ତିଆରି କରିବା। ମୁଁ କିଛି ସମୟ ପାଇଁ ତାକୁ ଫ୍ୟାନ୍ରେ ଶୁଖେଇ ଦେଇଛି କପଡ଼ା ପକାଇ। ଆପଣ ବି ଏମିତି ଶୁଖେଇ ଦେବେ। ଶୁଖେଇ ଦେଇ ସାରିଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ କରିକିରି, ଚାଉଳ ଗ୍ରାଇଣ୍ଡିଙ୍ଗ କରିଦେଇକିରି, ତାପରେ ଏଇ ଯେଉଁ ତାଳସଜ ଆମେ ତାକୁ ଇଏ କରିଥିବା, ତାକୁ ଆମେ କଢ଼ାରେ ବସେଇ ତାକୁ ଟିକେ ଫୁଟେଇବା। ଫୁଟେଇକି ଯେମିତି ବହଳିଆ କନସେ ବହଳିଆ ହେଲା ପର୍ଯ୍ୟନ୍ତ ଆମେ ତାକୁ ଏଭଳିଆ ଚଲେଇ ଚଲେଇକି ଫୁଟେଇବା, ନହେଲେ ସେ ତଳେ ଲାଗିଯିବ। ଦେଖନ୍ତୁ ମୁଁ କେମିତି ଭାବରେ ବନାଉଛି। ସେମିତି ଗବ ଗବ ହେଇକି ଫୁଟିବ, ତାପରେ ଆମେ ତାକୁ ବନ୍ଦ କରିଦେବା। ତାପରେ ଆମେ ଗୋଟେ ଜାଗାରେ କଢ଼େଇ ନେଇଯିବା। କଢ଼େଇ ଗୋଟେ ନେଇଯିବା, ସେଥିରେ ଆମେ ତେଲ ଦେଇଦେବା। ଦେଖିବା, ତେଲ ଗରମ ହେଇଗଲେ ଗୋଟା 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 ପକେଇକି ତା ଦେହରେ ଛାଣିଦେବା। ପାଞ୍ଚଟା। ଛାଣିଦେବା, ଛାଣି ତୁ କଣ ଛାଣିଦେବା, ଛାଣିଦେବା। 5, 7ଟା, 10ଟା, ଯେତେଟା ବି ଆପଣ ପକାଇ ପାରିବେ ଛାଣିବେ। ଛାଣି ସାରିଲା ପରେ ଦେଖନ୍ତୁ, ଆମର ପୁରା ରେଡ଼ି ହେଇଯିବ ସେତେ ତାଳ ପିଠା। କେମିତି ମୁଁ ପକାଉଛି ଦେଖନ୍ତୁ। ଗୋଟା ଗୋଟା ଟିକେ ଟିକେ ଛାଣିଲା, ବରା ଟାଇପ୍ର ଆମେ ଛାଣିବା। ବରା ଯେମିତି ଆମର ଟିକେ ଟିକେ ପକା ହୁଏ, ସେଇଭଳିଆ ସେଇଭଳିଆ ଛାଣିଦେବା। ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଧିମା ଆଞ୍ଚ ରଖିବା ନା। ଏଥିରେ ଗୁଡ଼ ଦିଆହେଇଛି ଅଲରେଡ଼ି, ଚିନି ଟାଇପ୍ର ଟିକେ ରହିଛି ନା, ତାଳଟା ଟିକେ ମିଠା। ମମି, ଆମର ପୋଡ଼ି ମମି। ସେ ଆମେ ତାକୁ ସେଇଭଳିଆ ଏମିତି ଛାଣିଦେବା। ଛାଣି ଦେଇ ସାରିଲା ପରେ ଆମେ ତାକୁ ଗୋଟେ କଢ଼େଇକି ବାହାର କରିଦେବା, ଗୋଟେ ଜାଗାକୁ ବାହାର କରିଦେବା। ଦେଖିବା, ଆମ ସେତେବେଳକୁ ପୁରା ଗୋଲ୍ଡେନ୍ ବ୍ରାଉନ୍, ପୁରା ଟାଇଟ୍ ରକମ ଲାଗିବ। ଦେଖିବେ ଆପଣ, ପୁରା ନରମ ଲାଗିବ। କେମିତି ଲାଗିଲା ପିଠାଟି ଆପଣମାନେ ମୋତେ ନିହାତି କମେଣ୍ଟ କରିପାରିବେ। ନିଶ୍ଚୟ ବନାନ୍ତୁ ଥରେ, ନୂଆ ଟେଷ୍ଟ କରନ୍ତୁ, ଖାଆନ୍ତୁ। ତୁମେ ଘର ପରିବାର, ସାଙ୍ଗସାଥି ଯାହାକୁ ବି ଦେଲେ ଭଲ ଲାଗିବ। ଅଟାର ବ୍ୟାଟରଟା ପୁରା ଏଭଳିଆ ଶୁଖା ଶୁଖା ରହିବା ଦରକାର। ତାପରେ ଭିଡ଼ିଓଟି କେମିତି ଲାଗିଲା, କେଉଁଠି ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।